ଥରେ ଗୋଟିଏ ଖୁଦିତ ଶୃଗାଳ ଖାଦ୍ୟ ସନ୍ଧାନରେ ସହର ଭିତରକୁ ପଶିଗଲା। ସେଠାରେ କୁକୁରମାନେ ତାକୁ ଗୋଡ଼ାଇବାରୁ ସେ ଜଣେ ରଜକ ଧୋବା ଘରେ ପଶିଗଲା। ନିଜକୁ ବଞ୍ଚାଇବାକୁ ଯାଇ ସେ ଅଜାଣତରେ ଗୋଟିଏ ନୀଳ ରଙ୍ଗର କୁଣ୍ଡ ଭିତରେ ପଡ଼ିଗଲା। ଯେତେବେଳେ ସେ ବାହାରକୁ ଆସିଲା, ମୋ ଶରୀର ପୁରା ନୀଳ ହୋଇଗଲାଣି। ତାର ସାରା ଶରୀର ନୀଳ ବର୍ଣ୍ଣ ହୋଇଯାଇଥିଲା। ଜଙ୍ଗଲକୁ ଫେରିବା ପରେ ଅନ୍ୟ ପଶୁମାନେ ତାକୁ ଦେଖି ଚିହ୍ନି ପାରିଲେ ନାହିଁ ଏବଂ ଭୟଭୀତ ହୋଇଗଲେ। ଏହାର ସୁଯୋଗ ନେଇ ଶୃଗାଳଟି କହିଲା, ଭଗବାନ ମତେ ସ୍ୱର୍ଗରୁ ପଠାଇଛନ୍ତି ତୁମମାନଙ୍କର ଶାସନ କରିବା ପାଇଁ। ଭଗବାନ ମତେ ସ୍ୱର୍ଗରୁ ପଠାଇଛନ୍ତି ତୁମମାନଙ୍କର ଶାସନ କରିବା ପାଇଁ। ମୋ ଆଦେଶ ଶୁଣ, ତୁମେ ସମସ୍ତେ ଏଠାରେ ଏକାଠି ହୋଇଛ। ମୋ ନିର୍ଦ୍ଦେଶ ପାଳନ କର। ମୋ ପାଇଁ ଖାଇବା ବ୍ୟବସ୍ଥା କର। ସବୁ ପଶୁ ତାକୁ ନିଜର ରାଜା ବୋଲି ମାନିନେଲେ। ଶୃଗାଳଟି ଆରାମରେ ଶାସନ କଲା। ଏମିତି କିଛି ଦିନ ବିତିଗଲା। ଦିନେ ଶୃଗାଳଟି ନିଜ ଆସନରେ ବସିଥାଏ। ଠିକ୍ ସେହି ସମୟରେ ଜୋର ଜୋରରେ ବର୍ଷା ହେବାରେ ଲାଗିଲା ଏବଂ ନୀଳ ବର୍ଣ୍ଣର ଶୃଗାଳଟିର ରଙ୍ଗ ଧୋଇ ହେବାରେ ଲାଗିଲା। ଜଙ୍ଗଲର ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଜୀବଜନ୍ତୁମାନେ ବୁଝିପାରୁଥିଲେ ଯେ ଶୃଗାଳ ଆମକୁ ଠକି ନେଇଛି। ଜୀବଜନ୍ତୁମାନେ ଶୃଗାଳଟିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଏବଂ ଗୋଟିଏ ଗଛ ତଳେ ବନ୍ଧି ପକାଇଲେ। ଠକ ଶୃଗାଳଟି ବାରମ୍ବାର କ୍ଷମା ମାଗେ ହେଲେ ତାକୁ ଜଙ୍ଗଲର କୌଣସି ପଶୁ ସାହାଯ୍ୟ ନ କରି ଗଛରେ ବାନ୍ଧି ଦେଇ ଚାଲିଗଲେ। ଶେଷରେ ସେମାନେ ତାକୁ କଠୋର ଦଣ୍ଡ ଦେଲେ। ଏହି ଗଳ୍ପର ଶିକ୍ଷା, ଛଦ୍ମବେଶ ଧରି କେହି ନିଜର ପ୍ରକୃତିକୁ ବେଶୀ ସମୟ ପାଇଁ ଲୁଚାଇ ରଖିପାରେ ନାହିଁ। ସତ୍ୟ ଦିନେ ନା ଦିନେ ନିଶ୍ଚୟ ପ୍ରକାଶ ପାଏ।